ଶ୍ରାବଣ ମାସର ପ୍ରଭୁ ଭୋଳାନାଥ ଓ ମାତା ପାର୍ବତୀଙ୍କ ସୁନ୍ଦର ପୌରାଣିକ କଥା ଶୁଣିବା ନମସ୍କାର ଜୟ ଜଗନ୍ନାଥ ଓଡ଼ିଶା ଡିଲେଟ୍ସକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆଜିର ଭିଡ଼ିଓରେ ମୁଁ ନେଇକି ଆସିଛି ଶ୍ରାବଣ ମାସରେ ଭୋଳାନାଥ କିପରି ଭକ୍ତମାନଙ୍କର ପରୀକ୍ଷା ନେଉଛନ୍ତି ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିବ ଭିଡ଼ିଓଟିକୁ ଲାଇକ୍ କରିବେ ସେୟାର୍ କରିବେ ଆପଣଙ୍କ ଫ୍ରେଣ୍ଡସ୍ ରିଲେଟିଭ୍ସ ମାନଙ୍କୁ ବହୁତ ମାତ୍ରାରେ ଚ୍ୟାନେଲ୍ରେ ଯଦି ଆଜି କିଏ ନୂଆ ଥିବେ ତାହେଲେ ସବସ୍କ୍ରାଇବ୍ ମଧ୍ୟ ନିହାତି ଭାବେ କରିବେ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ

ପୌରାଣିକ କଥା ଅନୁଯାୟୀ ଥରେ ଶ୍ରାବଣ ମାସରେ ଭଗବାନ ଶିବ ଓ ମାତା ପାର୍ବତୀ କୈଳାସ ପର୍ବତ ଉପରେ ବସିଥିଲେ ମାତା ପାର୍ବତୀ ଦେଖିଲେ ଶିବଲିଙ୍ଗ ଉପରେ କିଏ କ୍ଷୀର ଚଢ଼ଉଛନ୍ତି ତ କିଏ ପାଣି ଚଢ଼ଉଛନ୍ତି କିଏ ପଇଡ଼ ଚଢ଼ଉଛନ୍ତି ତ କିଏ ମିଶ୍ରି କ୍ଷୀର ମିଶାଇକି ଚଢ଼ଉଛନ୍ତି ଏସବୁ ଦେଖି ମାତା ପାର୍ବତୀ ଭୋଳାନାଥଙ୍କୁ ପଚାରିଲେ ପ୍ରଭୁ ପୃଥିବୀର ପ୍ରତ୍ୟେକ ମନୁଷ୍ୟ ଆପଣଙ୍କୁ କ୍ଷୀର ଜଳ ପଇଡ଼ ଇତ୍ୟାଦି ଅର୍ପଣ କରୁଛନ୍ତି ସେମାନଙ୍କୁ କ'ଣ ବରଦାନ ଦେବେ ପ୍ରଭୁ ଶିବ କହିଲେ ହେ ପାର୍ବତୀ ଶ୍ରାବଣ ମାସରେ ମୋତେ ଜଳ ବା କ୍ଷୀର ଇତ୍ୟାଦି ଅର୍ପଣ କଲେ ଏତେ ମହତ୍ଵ ଅଛି ତୁମେ ଜାଣିନ ଯିଏ ମୋତେ ଜଳ କ୍ଷୀର ଅର୍ପଣ କରିବ ତା'ର ସ୍ୱର୍ଗପ୍ରାପ୍ତି ହେବ ଏ କଥା ଶୁଣି ପାର୍ବତୀ କହିଲେ ପ୍ରଭୁ କୋଟି କୋଟି ଲୋକ ଆପଣଙ୍କୁ ଜଳ ଅର୍ପଣ କରୁଛନ୍ତି କ'ଣ କୋଟି କୋଟି ଲୋକଙ୍କର ସ୍ୱର୍ଗପ୍ରାପ୍ତି ହେବ ଭୋଳାନାଥ କହିଲେ ହେ ପାର୍ବତୀ ଯିଏ ମୋତେ ଭକ୍ତି ଓ ଶ୍ରଦ୍ଧାରେ ଜଳ ଅର୍ପଣ କରୁଛନ୍ତି ତା'ର ସ୍ୱର୍ଗପ୍ରାପ୍ତି ହେବ এ একথা শুনে পার্বতী কহিলেন প্রভু আপনার কমিটি জাঁবে কি ভক্তি জল অর্পণ করছে কি না প্রভু ভোলানাথ কহিলে ভক্তর ভক্তি ও শ্রদ্ধা দেখলে জনা পড়িয হে পার্বতী তুমি মুমি জায়গা কুকি যাবি তোমার সবু প্রশ্নর উত্তর মিযু শিব নিজক গোটে কুষ্ঠ রোগী বনাই দে ও মাতা পার্বতী সুন্দর স্ত্রী রূপ দেূপরে ভোলানাথ ও মাতা পার্বতী শিব মন্দির আগরে বসলে মন্দির ভিতরক ভক্ত মানে ବହୁତ ଯାଉଥିଲେ ଗଲାବେଳେ ମାତା ପାର୍ବତୀ ଭକ୍ତମାନଙ୍କୁ କହୁଥିଲେ ମୁଁ ବହୁତ ଗରିବ ମୋ ସ୍ୱାମୀ କୁଷ୍ଠରୋଗୀ ଓ ଚାଲି ପାରୁନାହାନ୍ତି ମୁଁ ତାଙ୍କୁ କାନ୍ଧରେ ବସେଇକି ମନ୍ଦିର ପାଖକୁ ନେଇକି ଆସିଛି ଭୋଳାନାଥଙ୍କ ଏହି ମନ୍ଦିରର ବହୁତ ମାନ୍ୟତା ଅଛି ବୋଲି ସମସ୍ତେ କହନ୍ତି ଯଦି ମୋ ସ୍ୱାମୀ ହାତରେ ଏହି ଶିବଲିଙ୍ଗ ଉପରେ ଗୋଟିଏ ଢାଳ ଗଙ୍ଗାଜଳ କ୍ଷୀର ଅର୍ପଣ କରିବି ତ ମୋ ସ୍ୱାମୀ ବହୁତ ଶୀଘ୍ର ଠିକ୍ ହେଇଯିବେ ସମସ୍ତେ କହୁଛନ୍ତି ଏ ମନ୍ଦିରର ବହୁତ ମାନ୍ୟତା ଅଛି କିନ୍ତୁ ମୁଁ ବହୁତ ଥକି ଯାଇଛି ଦୁଇ ଦିନ ହେଲା ଆମେ କିଛି ବି ଖାଇନୁ ଆମ ଦୁଇ ଜଣଙ୍କୁ ଟିକିଏ ସାହାଯ୍ୟ କର ସେପଟେ ଯିଏ ବି ଯାଉଥିଲେ ସମସ୍ତଙ୍କୁ ମାତା ପାର୍ବତୀ ଏହି କଥା କହୁଥିଲେ କିନ୍ତୁ କିଏ ବି ଜାଣିନାହାନ୍ତି ଯେ ଏମିତି କୁଷ୍ଠ ରୋଗୀ ଓ ଗୋଟିଏ ଭିକାରୁଣୀ ବେଶରେ ବାବା ଭୋଳାନାଥ ଓ ମାତା ପାର୍ବତୀ ବସିଛନ୍ତି ଓ ଭକ୍ତମାନଙ୍କର ପରୀକ୍ଷା କରୁଛନ୍ତି ବୋଲି ଯେତେବେଳେ ମାତା ପାର୍ବତୀ ମନ୍ଦିରକୁ ଆସୁଥିବା ପ୍ରତ୍ୟେକ ଲୋକଙ୍କୁ ସାହାଯ୍ୟ ମାଗୁଛନ୍ତି ତ ସମସ୍ତେ କୁଷ୍ଠରୋଗୀକୁ ଦେଖି ଘୃଣା କରୁଛନ୍ତି ନ ଜାଣିଲା ପରେ ଚାଲି ଯାଉଛନ୍ତି ଆଉ ଜଣେ ଜଣେ କହୁଛନ୍ତି ଯେ ମାତା ପାର୍ବତୀଙ୍କୁ କ'ଣ ପାଇଁ ଏ କୁଷ୍ଠ ରୋଗୀଟା ପାଖରେ ଅଛୁ ତୁମେ ତ ଏତେ ସୁନ୍ଦର ତାଙ୍କୁ ଛାଡ଼ି ଆମ ସାଙ୍ଗରେ ଆସ ଦେଖୁ ଦେଖୁ ସନ୍ଧ୍ୟା ହୋଇ ଆସିଲା ସେହି ସମୟରେ ଜଣେ ଗରିବ କୃଷକ ଆସିଲା ପଚାରିଲା ମାତା ଆପଣ କ'ଣ ପାଇଁ ଏତେ ମନ ଦୁଃଖରେ ବସିଛ ମାତା ପାର୍ବତୀ ସବୁ କଥା ସେ କୃଷକକୁ କହିଲେ କୃଷକ ସବୁ କଥା ଜାଣିଲା ପରେ କହିଲା ମାତା ମୋ ମାଆ ମୋତେ ଚାରିଟା ରୁଟି ଦେଇଥିଲା ଆପଣ ସାଙ୍ଗ ହୋଇକି ଖାଇଦିଅନ୍ତୁ କୃଷକ କହିଲା ଯେ ଏ କଳି ଯୁଗରେ ଆପଣ ଜଣେ ଏମିତି ସ୍ତ୍ରୀ ଯିଏକି ସ୍ୱାମୀର ଏମିତି ସେବା କରୁଛି ମୁଁ ଆପଣଙ୍କୁ କୋଟି କୋଟି ପ୍ରଣାମ କରୁଛି ଆଉ ଆପଣଙ୍କ ସ୍ଵାମୀଙ୍କୁ ମୋ କାନ୍ଧରେ ବସେଇକି ଭଗବାନଙ୍କ ଦର୍ଶନ କରେବି ଆଉ ଗଙ୍ଗାଜଳ କ୍ଷୀର ଏସବୁ ତାଙ୍କରି ହାତରେ ଅର୍ପଣ କରାଇଦେବି ଏହା କହି କୃଷକଟି ତାଙ୍କ କାନ୍ଧରେ କୁଷ୍ଠରୋଗୀ ରୂପରେ ଭୋଳାନାଥ ବସିଥିଲେ ତାଙ୍କୁ କାନ୍ଧରେ ବସାଇ ଭୋଳାନାଥଙ୍କ ଦର୍ଶନ କରାଇଦେଲେ ଆଉ ଗଙ୍ଗା ଜଳ ବି ଅର୍ପଣ କରାଇଦେଲେ ଭୋଳାନାଥ କହିଲେ ହେ ପାର୍ବତୀ ଦେଖିଲ ଲକ୍ଷ ଲକ୍ଷ କୋଟି କୋଟି ଲୋକ ଜଳ କ୍ଷୀର ପଇଡ଼ ଇତ୍ୟାଦି ଅର୍ପଣ କରିକି ଯାଉଥିଲେ କିନ୍ତୁ ଏହି କୃଷକଟି ଭକ୍ତିର ସହିତ କ୍ଷୀର ଜଳ ଅର୍ପଣ କରୁଛି ସେଥିପାଇଁ ଏହି କୃଷକଟି ସ୍ୱର୍ଗପ୍ରାପ୍ତି ହେବ କୋଟି କୋଟି ଲକ୍ଷ ଲକ୍ଷ ଲୋକ କ୍ଷୀର ଜଳ ଚଢ଼େଇଲେ କ'ଣ ହେବ ସେମାନଙ୍କ ମନରେ ଭକ୍ତି ଭାବ ନାହିଁ ଏବେ ବୁଝିପାରିଲ ତ ପାର୍ବତୀ କୋଟି କୋଟି ଲୋକ ଆଉ କୃଷକ ଭିତରେ କ'ଣ ପାର୍ଥକ୍ୟ ଅଛି ଏକଥା ଶୁଣି ପାର୍ବତୀ ଭୋଳାନାଥଙ୍କୁ କହିଲେ ହେ ଭୋଳାନାଥ ଆପଣଙ୍କୁ କୋଟି କୋଟି ପ୍ରଣାମ ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି ଭିଡ଼ିଓଟିକୁ ଲାଇକ୍ କରିବେ ଚ୍ୟାନେଲକୁ ସେୟାର କରିବେ प्रभु भोलनाथ अ माता पर्वती श्रावण मासे के भक्त म परीक्षा नउँछ त आपि भिडियो जति आउनु भन्नु निहति भाव गोटी ले च्याने सब्सक्राइबे ति आसि एमिया भिडियो जय जगन्नाथ